କିସ୍ ଫ୍ଲାଇଂ କିସ୍ ଫ୍ଲାଇଂ କିସ୍। ସକାଳୁ ସକାଳୁ ମା ପୁଅ ବାହାରି ଗଲୁ ଫୁଲ ତୋଳିବା ପାଇଁ। ବୁଲିବାକୁ ଯାଉଛି ବୋଲି ମୋ ପୁଅ ଭାରି ଖୁସି ହେଉଛି। ଭାଗ୍ୟକୁ ସୁଦ୍ଧା ଆମକୁ କିଛି ଫୁଲ ମିଳିଗଲା। ଏଠି ଦେଖ ବର୍ଷା ଏମିତି ଦିନ ସାରା ହେଉଛି ଯେ ଛାଡ଼ିବାର ନାଁ ହିଁ ନେଉନାହିଁ। ଏଠି ମୋ ପୁଅକୁ ତ ଦେଖ, ବ୍ୟାଗ୍ଟା ଯେତିକି ବଡ଼ ସିଏ ବି ସେତିକି ବଡ଼, କିନ୍ତୁ ବ୍ୟାଗ୍ଟା ଧରିକି ମାମୁଁ କିପରି କହୁଛି ତାକୁ ପିନ୍ଧେଇ ଦେବା ପାଇଁ। ବ୍ୟାଗ୍ ପକେଇ ସାରିବା ପରେ ଦେଖ ସେ କେମିତି ଦେଖାଯାଉଛି, ଯେପରିକି ଗୋଟେ କଇଁଚ ଖୋଳପା ଭିତରେ କଇଁଚ ରହି। ପୁଅର ବଦମାସି ସରିଲା ପରେ ମା ପାଇଁ ଆଣିଥିବା ଫୁଲରେ ମା ପାଇଁ ମାଳ ପ୍ରସ୍ତୁତ କରିବାରେ ଲାଗି ପଡ଼ିଲି। ବର୍ଷା ହେଉଛି ଦିନ ଯାକ, ଜଲ୍ଦି ମାଳ କାମ ସରିଲେ ସାଙ୍ଗେ ସାଙ୍ଗେ ଠାକୁରଙ୍କ ପୂଜା ବି କରିଦେବୁ ଆମେ। ଫାଇନାଲି ଦେଖ ଆମ ମାଆଙ୍କୁ ଆମେ କରିଥିବା ମାଳ ପିନ୍ଧି ସାରିବା ପରେ ମା କେତେ ସୁନ୍ଦର ଦେଖାଯାଉଛନ୍ତି। ଏଇଟା ମାଆର ଶେଷ ପାଳି। ଆସନ୍ତା ରବିବାର ଗ୍ରହଣ କରିଥିବାରୁ ମାଆର ଏଇଟା ଶେଷ ପାଳି ପୂଜା କରିଦେଲୁ। ପୁଣି ବର୍ଷ ପରେ ଦେଖାହବ।